କ'ଣ କରିବା ମୁଁ କ'ଣ କହିବି ଆପଣଙ୍କୁ କହିଲି ତ ଶୁଣନ୍ତୁ ଯେ ଦେଖନ୍ତୁନି ଯେ ଆମ ପାଖରେ ସେତିକି ନାହିଁ ଆମେ ଫସିଯିବୁ ସାର୍ ଖାଇବା ତ ଛାଡ଼ନ୍ତୁ ତେଲ ଖାଇ ପୁଣି ହଇରାଣ ହେଇଯିବେ ବୁଝିପାରିବେ ଆପଣ ଦେଖନ୍ତୁ ବିଶ୍ୱାସ କରନ୍ତୁ ତେଲ ନାହିଁ ଗାଡ଼ିରେ ସେଇଟା ମୁଁ ଆପଣଙ୍କୁ କହୁଛି ଯେ ଆମେ ଫସିଯିବୁ ଆପଣ ଯଦି ସାର୍ କୁହନ୍ତୁନି ଆମେ ଯେ ଟିକେ କୋପରେଟ୍ କରନ୍ତୁ କ'ଣ କରିବେ ଆଉ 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 ତିନିଶହ ଟଙ୍କା କରିବ ଛାଡ଼ ସବୁ ତମ କଥା ହେଲା ମୋ କଥା ହେଲା ତିନିଶହ ଟଙ୍କା କରିବ ଆଉ ଛାଡ଼ ହେଇଗଲା ତ ଆଉ କ'ଣ ହଁ ହଜାର ଟଙ୍କା ତିନିଶହ ଟଙ୍କା କହିଲି ପାଞ୍ଚ ଟଙ୍କା ତ ନିଜେ ଦରକାର ସରକାର ମୁଁ କିଛି କହୁନି ଅସୁବିଧାରେ ପଡ଼ିଯିବୁ ତେଲ ଭରିବାର ଅଛି ହଜାର ଟଙ୍କା ଟୋଟାଲ୍ ଅଛି ଏଥିରେ ଆପଣ ତିନିଶହ ଟଙ୍କା କରନ୍ତୁ କହିଲି ତ ଆଉ ଶହେ ଟଙ୍କା ତ ଆପଣ ଦେବେନି କି କିଛିଟା ସାର୍ ଆଜି କହୁନାହିଁ ସାର୍ ହେବନି ସାର୍ ବିଶ୍ୱାସ କରନ୍ତୁ ଆପଣ କହିଲେ ହଜାର ଟଙ୍କା କାଟିବେ କିଛି ତ ହେବନି ଆମେ ଚାରିଜଣ ଚାରିଜଣ ଅଛି ପୁଣି ସମସ୍ତଙ୍କୁ ମୁଁ ବୁଝେଇବି ନା ନାହିଁ ସେ ରାସ୍ତା ପାଇଲୁନି ବୋଲି ସେଇଠି ଶୀଘ୍ର ଇଏ କରନ୍ତୁ ସାଜେଷ୍ଟ କଲେ ହଁ ତିନିଶହ ଟଙ୍କା ସାର୍ ପ୍ଲିଜ୍ ରିକ୍ୱେଷ୍ଟ ତିନିଶହ ଟଙ୍କା କରନ୍ତୁ ଆପଣ ଖୁସି ଖୁସିରେ ଯାଆନ୍ତୁ କିଛି ନାହିଁ ସିଟ୍ ବେଲ୍ଟ ପୁରା ଲଗେଇକି ଯାଆନ୍ତୁ ସିଟ୍ ବେଲ୍ଟ ଲଗେଇଦେବି ସିଟ୍ ବେଲ୍ଟ ଲଗେଇ ଦୁଇ ଜଣ ଯାକ ଲଗେଇବେ ଜଣେ ଲଗେଇଲେ ହେବନି ଦୁଇ ଜଣ ଯାକ ଲଗେଇବେ ସୁନୀଲ ଆସ ସୁନୀଲ ଆସ ଆମେ ରାଉରକେଲା ଯିବୁ ହଁ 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 ହଉ ଫେସବୁକ୍ରେ ଛାଡ଼ିବି ଆଜି।